ପ୍ରେମ। ମୁଁ ନିଜକୁ ଦୂରେଇବାକୁ ଚାହୁଁଥିଲି। ମୋତେ ଘର ବସାଇବାର ଥିଲା, କିନ୍ତୁ ତା ସହ ନୁହେଁ। କାହିଁକିର ହଜାର କାରଣ ହୋଇପାରେ, ତେବେ ତାକୁ ନେଇ ଏକ ସଂସାର ପରିକଳ୍ପନା ମୁଁ ପ୍ରଥମରୁ କରିନଥିଲି। ଯଦିଓ ମୁଁ ପ୍ରାଣ ଭରି ଭଲ ପାଉଥିଲି। ଉଦାସୀ ମନରେ ଦିନେ ସେ ମୋତେ ଅନୁମତି ଦେଇ କହିଲା, ଯାଅ, ତୁମେ ଏବେ ମୁକ୍ତ। ଆଉ ତୁମେ? ସମ୍ଭାଳି ନେବି। ଏକୁଟିଆ କେମିତି ବଞ୍ଚନ୍ତି ଶିଖିନି। ତେବେ ସବୁ କଥା କ'ଣ ଆଗରୁ ଶିଖାଯାଇଥାଏ? ଏବକୁ ତ ମୋ ଘର ଖାଲି ହେଉଛି। ତୁମେ ଯାଅ, ଅଲ୍ ଦ ବେଷ୍ଟ। ସେହି ଦିନଠାରୁ ଫେରି ପରେ ପ୍ରଚାର କଲି, ମୁଁ ଏବେ ପ୍ରସ୍ତୁତ, ମୋ ବାହାଘର କରାଯାଉ। ଭାବି ଆଶ୍ୱସ୍ତି ଥିଲି, ସେ ନିଶ୍ଚୟ ନିଜକୁ ସମ୍ଭାଳି ନେବ। ଯଦିଓ ପ୍ରତ୍ୟେକ ଝିଅ ସୌମ୍ୟ, ତେବେ ସୌମ୍ୟା ପରି ସ୍ତ୍ରୀଟିଏ ପାଇବା ମୋ ପରମ ସୌଭାଗ୍ୟ ଥିଲା। ଆମ ମିଳନର ପହିଲି ରାତିରେ ମୁଁ ଥିଲି ମାତ୍ରାଧିକ ଉତ୍ସାହୀ, ଆଉ ସେ ଅତିମାତ୍ରାରେ ଭୟାତୁର। ତା ମୁହଁ ସାରା ଛୋଟ ଛୋଟ ଝାଳ ସବୁକୁ ପୋଛିବାକୁ ହାତ ବଢ଼ାଇଲାରୁ ଏମିତି ଚମକି ପଡ଼ିଲା ଯେ ମୁଁ ଭୟ ପାଇଗଲି। ସବୁ ଝିଅ କ'ଣ ଏମିତି? ପ୍ରଥମ ରାତିର ଭାବ ଅଭାବ ଘଟଣା ସବୁକୁ ନେଇ ଅଗତ୍ୟାର ପ୍ରସ୍ତୁତ ହୋଇଥାନ୍ତି। ମିଳନର ଏଇ ରାତି, ପରୀକ୍ଷାର ଏଇ ରାତି, କିଛି ସତ କିଛି ମିଛକୁ ସମାଧିର ଦେବାର ଏଇ ରାତି, ସାଲିସ କରିନେବାର ଏଇ ରାତି, ପ୍ରତିଶ୍ରୁତିମୟ ଏଇ ରାତି, ଏ ଜୀବନ୍ତ ଅଭିନୟର ମୂକସାକ୍ଷୀ ଏଇ ରାତି। କ୍ରମଶଃ ଆମେ ଦୁହେଁ ପରସ୍ପରକୁ ବିଶ୍ୱାସରେ ନେଉଥିଲୁ, ସହଜ ହେଉଥିଲୁ। ରାତି ସରି ଆସୁଥିଲା। ସକାଳକୁ ସଭିଙ୍କ ଆଗରେ ଆମେ ପରିପୂର୍ଣ୍ଣ ବୋଲି ପ୍ରମାଣିତ କରିବାର ଥିଲା। ଏସବୁ ସତ୍ତ୍ୱେ ବି ମୋ ମନ ଆନ୍ଦୋଳିତ ହେଉଥିଲା କେଉଁ ଏକ ଅପ୍ରାପ୍ତିକୁ ନେଇ। ସୌମ୍ୟା ଜାଗାରେ ସେ ଥିଲେ ନିଶ୍ଚେ ଏ ଅବାସ୍ତବ ଅଭିନୟ ନ ଥାନ୍ତା। ଦରଜା ବନ୍ଦ ହେବା ପରେ ଯାବି କିଛି ଘଟିଥାନ୍ତା, ଖାଲି ପ୍ରେମ, ପ୍ରେମ ଆଉ ପ୍ରେମ। ଏଇ ଉଦ୍ଭଟ ଖିଆଲରୁ ମୁଁ ମୁକୁଳି ପାରୁନଥିଲି। ଯଦିଓ ତାକୁ ମୁଁ ନିଜେ ହିଁ ପ୍ରତ୍ୟାଖ୍ୟାନ କରିଥିଲି। ସେଇ ଉଦ୍ଭଟତା ପାଇଁ ଦିନେ ନିୟନ୍ତ୍ରଣ ହରାଇ ଫୋନ୍ ଘୁରାଇଲି। ହ୍ୟାଲୋ। ହଁ କୁହ, କେମିତି ଅଛ? ସବୁ ଏବେ ଖୁସି ତ? ହଁ, ଠିକ୍ ଠାକ୍। ଯେ ଭେଟିଥାନ୍ତି ଟିକେ। ମୋତେ? ନୋ, ମୁଁ ଏବେ ମୋର ହୋଇସାରିଛି। ମୋ ଅନ୍ତରରୁ ସବୁଯାକ ତମ ଗନ୍ଧ ଧୋଇସାରିଛି। ପ୍ଲିଜ୍, କାହିଁ? କି ଅସୁବିଧା ମୋତେ ନେଇ? ନାଇଁ, ସେମିତି କିଛି ନାହିଁ। ବାସ୍ ଖୁବ୍ ମନେ ପଡ଼ୁଛ ତୁମେ। ହା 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 ହା, ଭୁଲିଯାଅ। ଏବେ ତ ଭାଙ୍ଗିଛି ଟୁକୁଡ଼ା କାଚ ସବୁ ମାଟିରେ ରୂପାନ୍ତର ହେବାକୁ ସମୟ ଲାଗିବ। ଯୋଡ଼ି ହେବାର କ୍ଷୀଣତମ ସମ୍ଭାବନା ନାହିଁ। ବାସ୍। ସୌମ୍ୟା ଅଣ୍ଟାରେ କାନି ଖୋସି ଦେଲାଣି। ଘରର ଅଳିଆ ଅନ୍ଧୁ ଫୋପାଡ଼ିବାର ଠିକଣା ଦେଖି ସାରିଲାଣି। ମା ଔଷଧର ସମୟ ସାରଣୀ ବୁଝିନେଲାଣି। ଘର ଖର୍ଚ୍ଚର ଏକ ମୋଟାମୋଟି ମାସିକ ହିସାବ ତିଆରି ନେଲାଣି। ବଡ଼ କଥା, ଏବର ରାତିମାନଙ୍କରେ ଆଉ ଅଭିନୟ ନୁହେଁ, ଅନୁଭବ ହିଁ ଆମର ମୁଖ୍ୟ ହୋଇସାରିଲାଣି। ଗୋଟେ ହସ ଖୁସି ବୁଝାମଣାର ସଂସାରଟେ ବାନ୍ଧି ନେଲୁଣି। ବହୁତ ଦିନ ପରେ ସେଇ ଏକ ନମ୍ବରରୁ ଦିନେ ଫୋନ୍ ଆସିଲା। ହ୍ୟାଲୋ। ଓଃ, ତୁମେ? କୁହ। ସେଇ ସେପ୍ଟେମ୍ବରରେ ମୁଁ ବି ସଂସାର ବସାଉଛି ତୁମ ପରି। ସତେ? ଭଲ ଖବର। କେଉଁଠି? ମେଲ୍ କରିଦେଇଛି, ଡିଟେଲ୍ ଦେଖି ନେବ। ସସ୍ତ୍ରୀକ ନିଶ୍ଚୟ ଆସିବ। ଖୁସି ହେବି। ସିଓର। ବାଏ। ପ୍ରତ୍ୟାଖ୍ୟାତ ପ୍ରେମ କାହିଁକି ଯେ ମାଡ଼ି ପଡ଼େ, ବେଶୀ ମନେ ପଡ଼େ, ରହିଯାଇଥାଏ କି ବାକି କିଛି। ମୋ ଭିତରେ ଏତେ ଛଟପଟ କାହିଁକି? ମୋ ସୁଖ ସଂସାର ଭିତରେ ଏ ଅବରୋଧ ଅବଶେଷକୁ ରୂପାନ୍ତରିତ ହୋଇଯାଉଛି କେମିତି? ତ ବିବାହୋତ୍ସବ ଦିନ ନୁହଁ। ଏଇ ମୁହୂର୍ତ୍ତରେ ଚାଲିଯିବାକୁ ମନ ହେଲା ତା ପାଖକୁ। କୌଣସି ମତେ ତାକୁ ଯାଇ ବୁଝାଇ ନିଅନ୍ତି। ନା, ଆଉ କାହା ସହ କେବେ କଳ୍ପନା କରିପାରିବିନି ତୁମକୁ। ନିବୃତ୍ତ ହୋଇଯାଅ। ସହ୍ୟ କରିପାରିବିନି ଜମା। ହୃଦଘାତ ହୋଇଯିବ ମୋର। ପଛପଟୁ ସୌମ୍ୟା ଆସି ଓହଳି ପଡ଼ି କହିଲା, ଏ ଅନ୍ଧାରଟାରେ କେଉଁ ଚିନ୍ତାରେ ମ? ଓଃ, ତୁମକୁ ଅପେକ୍ଷା। ନିଅ। ଏଇ ପା ମୁଁ। ସାମ୍ନାକୁ ଆସି ଲୋଟି ପଡ଼ିଲା ସୌମ୍ୟା। ଏସବୁକୁ କେମିତି ସହ୍ୟ କରୁଥିବ ଯେ କେଜାଣି, ପୁଣି ବିନା ହୃଦଘାତରେ। କି ସୁନ୍ଦର ଗପଟିଏ। ଅଭୁଲା ସ୍ମୃତି, ଅଭୁଲା ପ୍ରେମ, କେବେ ଭୁଲି ହୁଏନି। ନମସ୍ତେ।